ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ସହିତ ରହି ତାଙ୍କର ମହିମାକୁ ପ୍ରକାଶ କରନ୍ତୁ। ବାସ୍ତବରେ ପ୍ରିୟ ଭାଇ ଭଉଣୀମାନେ, ଏହି ଦିନମାନଙ୍କରେ ଆମେ ପରମେଶ୍ୱରଙ୍କର ବାକ୍ୟକୁ ନିୟମିତ ଶୁଣିପାରୁଛୁ। ପ୍ରଭୁଙ୍କ ବାକ୍ୟ ଆମ ପାଇଁ ଏତେ ଉପଯୋଗୀ ଅଟେ, ଆଗରୁ ଆମେ ବୁଝିନଥିଲୁ, ଆଉ ବାଇବଲରେ ପରମେଶ୍ୱର ଆମ ପାଇଁ ଏତେ କଥା କହିଛନ୍ତି, ଆମର ଜୀବନର ସବୁ ଆବଶ୍ୟକତା ସେ ବାଇବଲରେ କହିଛନ୍ତି, ଏଇ କଥା ଆମେ ବୁଝିନଥିଲୁ। ଆମେ ଭାବୁଥିଲୁ କାହା ପାଇଁ ଲେଖା ହେଇଥିବ ବୋଧେ, କିନ୍ତୁ ବାକ୍ୟ ଶୁଣିବା ସମୟରେ ଲାଗୁଛି ସତେ ଯେମିତି ମୋ ପାଇଁ ହିଁ ଲେଖା ହେଇଛି। ଆଉ ବାସ୍ତବରେ ବାଇବଲ ଆପଣଙ୍କ ପାଇଁ ଲେଖା ହେଇଛି, ଆପଣଙ୍କ ପୁଅ ପାଇଁ, ଆପଣଙ୍କ ଝିଅ ପାଇଁ, ଆପଣଙ୍କ ସ୍ୱାମୀ ପାଇଁ, ଆପଣଙ୍କ ପରିବାର ପାଇଁ, ଆପଣଙ୍କ ମଣ୍ଡଳୀ ପାଇଁ, ଆପଣଙ୍କ ସେବା ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ ଲେଖା ହେଇଛି। ତେଣୁ ତ ଓଡ଼ିଆ ଭାଷାରେ ଆସିଛି ନା, ତ ଆପଣମାନେ କ'ଣ କରିବେ, ନିୟମିତ ବାଇବଲ ପଢ଼ିବେ, ବାକ୍ୟକୁ ଆପଣାର କରିବେ। ଆପଣ ଜାଗତିକ ଖାଦ୍ୟ ଖାଇଲେ ଶାରୀରିକ ଭାବରେ ବଳିଷ୍ଠ ହେବେ, କିନ୍ତୁ ବାକ୍ୟ ଯଦି ଶୁଣିବେ, ବାକ୍ୟ ଆପଣାର କରିବେ, ଆପଣ ଆତ୍ମିକ ଭାବରେ ବଳିଷ୍ଠ ହେବେ, ଆଉ ସହଜରେ ଆପଣଙ୍କ ସଂକ୍ରମଣ ହେବ ନାହିଁ। କାରଣ ପ୍ରତିଷେଧକ ଶକ୍ତି ଆପଣଙ୍କ ଭିତରେ ବଢ଼ିବ, ରୋଗ ପ୍ରତିଷେଧକ ଶକ୍ତି ବଢ଼ିବ ଆପଣଙ୍କ ଭିତରେ। ତ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ପ୍ରସଙ୍ଗ ନେଇ ଆସିଛି, ସେ ପ୍ରସଙ୍ଗଟି ହେଲା ଏ କଥା ଭୁଲନ୍ତୁ ନାହିଁ। ପ୍ରସଙ୍ଗଟି କ'ଣ, ଏ କଥା ଭୁଲନ୍ତୁ ନାହିଁ। ଆପଣ ଯାହା ଭୁଲୁଛନ୍ତି ଭୁଲନ୍ତୁ, କିନ୍ତୁ ଏଇ କଥା ଆଜି ଯାହା କହୁଛି ଭୁଲନ୍ତୁ ନାହିଁ। ଆପଣମାନଙ୍କ ସମ୍ମୁଖରେ ଜଷ୍ଟ ଚାରୋଟି କଥା ରଖିବି, ଆଉ ସେ କଥା ଆପଣ ଭୁଲିବେ ନାହିଁ, ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଖାତା ପେନ୍ ଧରି ବସିଛନ୍ତି, ଆପଣ ଦୟାକରି ଲେଖିବେ, ବାଇବଲରେ ଅଣ୍ଡରଲାଇନ୍ କରିବେ, ଯାହା ଆପଣଙ୍କୁ ଦରକାର ଅଣ୍ଡରଲାଇନ୍ କରିବେ, ଆଉ ଏ କଥା ଭୁଲନ୍ତୁ ନାହିଁ। ପ୍ରସଙ୍ଗଟି ହେଲା ଏ କଥା ଭୁଲନ୍ତୁ ନାହିଁ। ଗୋଟେ ପଦରୁ ଆମେ ଧ୍ୟାନ ଆରମ୍ଭ କରିବା, ଦ୍ୱିତୀୟ ପିତର ତାର ତିନି ପର୍ବ ତାର ତେର ପଦ ଲେଖାଯାଏ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେଉ। ଏ ସ୍ଥାନ ଲେଖାଯାଏ, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞାନୁସାରେ, ଯେ ପ୍ରଭୁ ଗୋଟେ ପ୍ରତିଜ୍ଞା କରିଛନ୍ତି, ଲେଖାଯାଉଛି ତାହାଙ୍କ ପ୍ରତିଜ୍ଞାନୁସାରେ ଗୋଟେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ତା ମାନେ କ'ଣ, ଏ ପୃଥିବୀରେ ସମସ୍ତେ ରହିପାରିବେ, ନାସ୍ତିକ ରହିପାରିବ, ମୂର୍ତ୍ତି ପୂଜା କରିବା ଲୋକ ରହିପାରିବ, ମଦୁଆ ରହିପାରିବ, ଚରିତ୍ରହୀନ ରହିପାରିବ, ଦୁର୍ନୀତିଗ୍ରସ୍ତ ରହିପାରିବ, ନେତାମାନେ ରହିପାରିବେ, କୁଳାଙ୍ଗାରମାନେ ରହିପାରିବେ, ଯେତେ କୁକର୍ମ କରିବା ଲୋକ ପାଇଁ ପୃଥିବୀରେ ଜାଗା ଅଛି। ଯେତେ ଦିନ ଯାଏ ପୃଥିବୀ ଅଛି, ସମସ୍ତେ ଆରାମରେ ରହିପାରିବେ, ଯାହା ଭୁଲ କରିପାରିବେ, ଦୁର୍ନୀତି କରିପାରିବେ, ଭ୍ରଷ୍ଟାଚାର କରିବେ, ସେମାନଙ୍କ ପାଇଁ ପୃଥିବୀରେ ଜାଗା ଅଛି, ଏ ପୃଥିବୀ ସମସ୍ତଙ୍କ ପାଇଁ। କିନ୍ତୁ ବାଇବଲ କ'ଣ କହୁଛି, ଆମ୍ଭେମାନେ ତାହାଙ୍କ ପ୍ରତିଜ୍ଞା ଅନୁସାରେ, ସେ ପ୍ରତିଜ୍ଞା କରିଛନ୍ତି, ଯୀଶୁ ପ୍ରତିଜ୍ଞା କରିଛନ୍ତି, କ'ଣ, ଗୋଟେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀ। ତାମାନେ କ'ଣ, ଏ ଆକାଶ ମଣ୍ଡଳ ଲୋପ ହେବ, ଏ ପୃଥିବୀ ଲୋପ ହେବ। ତ ଲେଖାଯାଉଛି ଗୋଟେ ନୂତନ ଆକାଶ ମଣ୍ଡଳ ନୂତନ ପୃଥିବୀର ଅପେକ୍ଷାରେ ଅଛୁ, ଯାହା ଧାର୍ମିକତାର ଆବାସସ୍ଥଳ ହେବ। ତାମାନେ କ'ଣ, ଯେ ସେଇଠି କେବଳ ଧାର୍ମିକମାନେ ରହିପାରିବେ, ସମସ୍ତେ ରହିପାରିବେ ନାହିଁ, ଅସାଧୁ ଲୋକମାନେ, କୁକର୍ମକାରୀମାନେ, ଭ୍ରଷ୍ଟ ଲୋକମାନେ, ଦୁରାଚାରୀମାନେ, ପାପରେ ଜର୍ଜରିତ ଜୀବନ କାଟିବା ଲୋକମାନଙ୍କ ପାଇଁ ସେଇଠି ସ୍ଥାନ ନାହିଁ, କିନ୍ତୁ ଏଇଠି ସମସ୍ତଙ୍କ ପାଇଁ ସ୍ଥାନ ଅଛି, ଆପଣ ସମସ୍ତେ ରହିପାରିବେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଉ କେତେଦିନ ଜଗତ ହୁଏତ ଥାଇପାରେ, ଆପଣ ଥିବେ କି, ଦୁଇଟା ବିଷୟ ଆପଣ ଜାଣିନାହାନ୍ତି, ଆପଣ କେବେ ଯିବେ ଜାଣିନାହାନ୍ତି, ଆଉ ଯୀଶୁ କେବେ ଆସିବେ ତାହା ବି ଆପଣ ଜାଣିନାହାନ୍ତି। ଦୁଇଟା ବିଷୟ ଆମେ ଜମାରୁ ଜାଣିନାହୁଁ। କେହି କହିପାରିବ ନାହିଁ ମୁଁ ଭଲ ଖାଉଛି, ଭଲ ଡକ୍ଟର ଟ୍ରିଟମେଣ୍ଟ ନେଉଛି, ମୁଁ ଭଲ ଜାଗାରେ ଅଛି, ମୋତେ ଜମା କିଛି ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏଇ କରୋନା ସଙ୍କଟ କାଳରେ ମନ୍ତ୍ରୀମାନଙ୍କ ପାଖରେ ବଡିଗାର୍ଡ ଥିଲା, ତଥାପି କରୋନା ପଶି ଆସିଲା। କରୋନାକୁ ଅଟକାଇବା ପାଇଁ, ମରଣକୁ ଅଟକାଇବା ପାଇଁ ଦୁନିଆରେ କେଉଁ ତାକତ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏଇ ଜୀବନ କାଳରେ ସମୟ ଥାଉ ଥାଉ ସୁଧୁରି ଯିବା ଭଲ, ସମୟ ଥାଉ ତ ପାପରୁ ଫେରିବା ଭଲ, ସମୟ ଥାଉ ତ ଗୁପ୍ତ ବିଷୟରୁ ସଜାଡ଼ି ଦେବା ଭଲ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଗୋଟେ ବାଇବଲ କ'ଣ ବୋଲି କହୁଛି, ଗୋଟେ ଧାର୍ମିକତାର ଆବାସସ୍ଥଳ ଅଛି, ସେଠି କେବଳ ଧାର୍ମିକମାନେ ରହିବେ। ତେଣୁ ଆପଣ କ'ଣ ଭୁଲିବେ ନାହିଁ ତାହା ମୁଁ ଟିକେ କହିବା ପାଇଁ ଚାହେଁ, ଆଉ ସେଇ ବିଷୟ ଜମା ଭୁଲନ୍ତୁ ନାହିଁ। ପ୍ରଥମ ବିଷୟ କ'ଣ ଭୁଲିବେ ନାହିଁ, ଲେଖାଯାଉଛି ଦ୍ୱିତୀୟ ପିତର ତିନି ପର୍ବ ତାର ଏକ ପଦ ଆଉ ଦୁଇ ପଦ, ଏଟା ଲେଖାଯାଏ, ହେ ପ୍ରିୟମାନେ, ମୁଁ ବର୍ତ୍ତମାନ ତୁମମାନଙ୍କ ନିକଟକୁ ଏହି ଦ୍ୱିତୀୟ ପତ୍ର ଲେଖୁଅଛି, ତୁମେମାନେ ଯେପରି ପବିତ୍ର ଭାବବାଦୀମାନଙ୍କ ଦ୍ୱାରା ପୂର୍ବକାଳ ଉକ୍ତ ବାକ୍ୟ ସବୁ, ପୁଣି ତୁମମାନଙ୍କ ପ୍ରେରିତମାନଙ୍କ ଦ୍ୱାରା କଥିତ ପ୍ରଭୁ ଓ ତ୍ରାଣକର୍ତ୍ତାଙ୍କ ଆଜ୍ଞାଗୁଡ଼ିକ ସ୍ମରଣ ରଖ,
ଏଥି ନିମନ୍ତେ ଉଭୟ ପତ୍ରରେ ମୁଁ ତୁମମାନଙ୍କୁ ସେହି ସବୁ ସ୍ମରଣ କରାଇ ତୁମମାନଙ୍କ ସରଳ ମନକୁ ଉତ୍ତେଜିତ କରିବାକୁ ଚେଷ୍ଟା କରୁଅଛି। ତ ପ୍ରଥମ ବିଷୟ ସେ କହୁଛନ୍ତି, କ'ଣ କରିବେ, କ'ଣ ଭୁଲିବେ ନାହିଁ, କ'ଣ ଆପଣ ଭୁଲରେ ଭୁଲିବେ ନାହିଁ, ସେଇଟା ହେଉଛି କ'ଣ, ଯେଉଁ ଭାବବାଦୀମାନଙ୍କ ଦ୍ୱାରା ଯେଉଁ ବାକ୍ୟ ସବୁ ଶୁଣିଛନ୍ତି, ପ୍ରେରିତମାନେ ଯାହା କହିଛନ୍ତି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ, ଯେଉଁ ଆଜ୍ଞା ଗୁଡ଼ିକ ଦେଇଛନ୍ତି, ସେଇଟାକୁ ଆପଣ ସ୍ମରଣ ରଖିବେ। ଯାହା ଯାହା ପ୍ରଭୁଙ୍କ ଦାସମାନେ କହିଛନ୍ତି ଭାବବାଦୀମାନଙ୍କ ଦ୍ୱାରା, ପ୍ରେରିତମାନଙ୍କ ଦ୍ୱାରା ଯୀଶୁଙ୍କ ସମ୍ପର୍କରେ ଆପଣଙ୍କୁ ଯାହା କୁହାଯାଇଛି ସେଇଟା ସ୍ମରଣ ରଖିବେ, ଏଇଟା ଭୁଲିବେ ନାହିଁ, ଜମା ଭୁଲିବେ ନାହିଁ। ଆଉ ଅନ୍ୟ କେଉଁଟା ଭୁଲିଗଲେ ଚଳିବ? ଆପଣ ଯଦି ରୋଷେଇ କରିଥିବା ତରକାରୀରେ ଲୁଣ ପକାଇବା ଭୁଲିଗଲେ ପରେ ପକାଇ ଖାଇପାରିବେ। ଆପଣ ଯଦି କାହାର ଫୋନ୍ ନମ୍ବର ଭୁଲିଗଲେ ପରେ କଲେକ୍ଟ କରିପାରିବେ। ଆପଣ ଯାହା ବି ଭୁଲିପାରନ୍ତି, କିନ୍ତୁ ଏଇ କଥା ଭୁଲିବେ ନାହିଁ, ଯାହା ଶିକ୍ଷା ପାଇଛନ୍ତି, ଯାହା ପ୍ରଭୁଙ୍କ ଲୋକମାନଙ୍କ ଦ୍ୱାରା ପ୍ରଭୁ ଆପଣଙ୍କୁ ଜଣେଇଛନ୍ତି, ସେଇ କଥା ଆପଣ ଜମା ଭୁଲିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ ମୋ କଥା ଭଲ କରି ଧ୍ୟାନ ଦିଅନ୍ତୁ, କାରଣ ପରମେଶ୍ୱର ଆପଣଙ୍କୁ ଏଇ କଥା କହୁଛନ୍ତି। ଗୋଟେ ଧାର୍ମିକତାର ଆବାସ ସ୍ଥଳ ଅଛି, ସେଇଠି ଯିବାର ଅଛି, ତାମାନେ ପ୍ରଭୁ ଯାହା କହିଛନ୍ତି ସେ ବାକ୍ୟକୁ ଆପଣାର କରି ଚାଲିବାର ଅଛି, ଭୁଲନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ୟମାନଙ୍କ କଥାକୁ ମନେ ରଖିଛୁ, ଅନ୍ୟମାନେ କ'ଣ କହିଛନ୍ତି ସେଇ କଥାକୁ ଆମେ ମନେ ରଖିଛୁ, କିନ୍ତୁ ଆମେ କ'ଣ ମନେ ରଖିନାହୁଁ? ପ୍ରଭୁଙ୍କର କଥାକୁ ମନେ ରଖିନାହୁଁ। ଗତ ରବିବାର ଦିନ ଆପଣ କ'ଣ ବାକ୍ୟ ଶୁଣିଥିଲେ କହିପାରିବେନି। ମର୍ଣ୍ଣିଂ ଡିଭୋସନରେ ଗତକାଲି ପ୍ରଭୁ କ'ଣ କହିଥିଲେ ପାଞ୍ଚ ଦିନ ପରେ ପଚାରିଲେ କହିପାରିବେନି। ଗୁଡ଼େ ବିଷୟ ମନେ ଅଛି, କିନ୍ତୁ ପ୍ରଭୁଙ୍କର କଥା ମନେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପାସ୍ତରନ୍ତୁ ନାହିଁ, ଭୁଲି ଯାଆନ୍ତୁ ନାହିଁ, ଲେଖାଯାଉଛି କ'ଣ, ସ୍ମରଣରେ ରଖ। ଗୋଟେ ହେଉଛି ସ୍ମରଣ, ଆଉ ଗୋଟେ ହେଉଛି ମରଣ। ଯେଉଁମାନେ ସ୍ମରଣ ରଖନ୍ତି ନାହିଁ, ମରଣ ସୁନିଶ୍ଚିତ। ପ୍ରଭୁ ଯାହା କହିଛନ୍ତି ସେଇଟାକୁ ଆପଣ ମନେ ରଖିବେ, ଯାହା ଭାବବାଦୀମାନଙ୍କ ଦ୍ୱାରା କହିଛନ୍ତି, ପ୍ରେରିତମାନଙ୍କ ଦ୍ୱାରା କହିଛନ୍ତି, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଆପଣଙ୍କୁ କହିଛନ୍ତି, ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଥା କହିବା ପାଇଁ ପରମେଶ୍ୱର ଅନେକ ଦାସମାନଙ୍କୁ ଆଣିଛନ୍ତି ଆପଣଙ୍କ ସହରକୁ, ଆପଣଙ୍କ ମଣ୍ଡଳୀକୁ, ଆପଣଙ୍କ ସମାଜକୁ, ତଥାପି ଆପଣ ମନେ ରଖିନାହାନ୍ତି। ଆଜି ଟିକେ ମନେ ପକାନ୍ତୁ, ସେ ବାକ୍ୟଗୁଡ଼ାକ ସ୍ମରଣ ରଖନ୍ତୁ। ଆଉ ଦ୍ୱିତୀୟ ବିଷୟ କ'ଣ, ଭୁଲିବେ ନାହିଁ। ଦ୍ୱିତୀୟ ପିତର ତିନି ପର୍ବ ତାର ସାତ ପଦ ଆଉ ଆଠ ପଦ ଏଟା ଲେଖାଯାଏ, ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କ ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି। ହେ ପ୍ରିୟମାନେ, ପ୍ରଭୁଙ୍କ ନିକଟରେ ଗୋଟିଏ ଦିନ ଯେ ସହସ୍ର ବର୍ଷ ତୁଲ୍ୟ ଓ ସହସ୍ର ବର୍ଷ ଯେ ଗୋଟିଏ ଦିନ ତୁଲ୍ୟ, ଏହି ବିଶେଷ ବିଷୟ ତୁମେମାନେ ଭୁଲି ଯାଅ ନାହିଁ। ଆଉ କ'ଣ ଭୁଲିବେ ନାହିଁ, ଯେ ପ୍ରଭୁଙ୍କ ଦୃଷ୍ଟିରେ କ'ଣ, ଗୋଟିଏ ଦିନ ବିଷୟ ଲେଖା, ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ ଆଉ ସହସ୍ର ବର୍ଷ ଗୋଟିଏ ଦିନ ତୁଲ୍ୟ, ଏଇଟା ଭୁଲିବେ ନାହିଁ। କାରଣ ଅନେକ ଭାବୁଛନ୍ତି, ନାଇଁ ପ୍ରଭୁ ତ କହିଥିଲେ ଆସିବେ ବୋଲି, ଆସୁନାହାନ୍ତି, ଆସିବେ ନାହିଁ ବୋଧେ। ଏବେ ଦ୍ୱିତୀୟ ଆଗମନର ଶିକ୍ଷା ଶୁଣିବା ପାଇଁ ନାରାଜ ଲୋକମାନେ କୁହନ୍ତି, ହଁ ମୋ କହିଥିଲେ ଆସିବେ ବୋଲି, କେଉଁଠି ଆସିଲେ, ମୁଁ ବୁଢ଼ା ହେଇଗଲି, ମୁଁ ବୁଢ଼ୀ ହେଇଗଲି, ମୋ ବାପା କହୁଥିଲେ, ବାପା ଚାଲିଗଲେ, ଜେଜେ ଚାଲିଗଲେ, ସବୁ ଚାଲିଗଲେ, ଯୀଶୁ ଆସିନାହାନ୍ତି, ଆସିବେ, ଭୁଲି ଯାଆନ୍ତୁ ନାହିଁ। ଏ ପୃଥିବୀ କାହିଁକି ଅଛି, ଲେଖାଯାଉଛି ଏ ବର୍ତ୍ତମାନ ଆକାଶ ମଣ୍ଡଳ ପୃଥିବୀ ସେହି ବାକ୍ୟ ଦ୍ୱାରା ଅଧାର୍ମିକ ଲୋକମାନଙ୍କର ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଛି। ଏ ବାକ୍ୟ ଶୁଣିବା ଲୋକ ମନେ ରଖିଥାନ୍ତୁ, ଏ ପୃଥିବୀ କାହିଁକି ଅଛି, ଆକାଶମଣ୍ଡଳ କାହିଁକି ଅଛି, ଅଧାର୍ମିକ ମାନଙ୍କର ବିଚାର ଆଉ ବିନାଶ ପାଇଁ, ଆଉ ଅଗ୍ନି ପାଇଁ ସଞ୍ଚିତ ହୋଇଛି। ଏ ପୃଥିବୀର ଭବିଷ୍ୟତ ଅଗ୍ନି ପାଇଁ, ପୃଥିବୀ ବିନାଶ ଆଡ଼କୁ ଯାଉଛି, ପୃଥିବୀ ଉପରେ ଦୁର୍ଦିନ ଆସୁଛି, ସଙ୍କଟ ଘନେଇ ଆସୁଛି, ସମସ୍ୟା ବଢ଼ି ଚାଲିଛି, ଭୁଲନ୍ତୁ ନାହିଁ। ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଦିନ ସହସ୍ର ବର୍ଷ ତୁଲ୍ୟ ଆଉ ସହସ୍ର ବର୍ଷ ଗୋଟେ ଦିନ ତୁଲ୍ୟ। କେଉଁ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଆସିବେ ଏ କଥା ଆପଣ ଜାଣନ୍ତି ନାହିଁ। ଆପଣ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ, ପ୍ରସ୍ତୁତ ରହିବେ। ଅନେକ ଭାବୁଛନ୍ତି, ହଁ ମୋ ଆଶୀର୍ବାଦ ଥିଲା, କାହିଁକି ଆସିଲେ ନାହିଁ, କାହିଁକି ଡେରି କରୁଛନ୍ତି, କ'ଣ ପାଇଁ ଡେରି କରୁଛନ୍ତି, ଡେରି କରିବାର କିଛି କାରଣ ଅଛି କି? ତଳେ ଲେଖାଯାଉଛି ନ ପଦରେ, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣ ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ବିଳମ୍ବ କରୁନାହାନ୍ତି, ଶୁଣନ୍ତୁ ଭାଇ ଭଉଣୀମାନେ,
ମୁଁ ଆଡ଼କୁ ଟିକେ ଅନାନ୍ତୁ, ବିଳମ୍ବ କରୁନାହାନ୍ତି। କ'ଣ କରୁଛନ୍ତି? ଆପଣଙ୍କ ପୁଅ, ଆପଣଙ୍କ ଜ୍ୱାଇଁ, ଆପଣଙ୍କ ଝିଅ, ଆପଣଙ୍କ ନାତି, ଆପଣଙ୍କ ପଡ଼ୋଶୀ, ଆପଣଙ୍କ ରିଲେଟିଭ, ଆପଣଙ୍କ ଦେଶର ଲୋକମାନେ ବିନଷ୍ଟ ନ ହୁଅନ୍ତୁ ବୋଲି ଅପେକ୍ଷା କରୁଛନ୍ତି। ସେଇଥିପାଇଁ ବିଳମ୍ବ, କାରଣ ଆପଣଙ୍କ ଘରେ ଅନେକ ଲୋକ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ପୁଅମାନେ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ବୋହୁ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ଝିଅ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ନାତିମାନେ ପରିତ୍ରାଣ ପାଇବାର ଅଛି, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଗ୍ରାମାଞ୍ଚଳରେ, ଆପଣଙ୍କ ସହରରେ, ଆପଣଙ୍କ ବସ୍ତିରେ ଅନେକ ଲୋକ ପ୍ରଭୁଙ୍କୁ ଜାଣିନାହାନ୍ତି। ସେମାନେ ଯେପରି ବିନଷ୍ଟ ନ ହୁଅନ୍ତୁ ଏଇଥିପାଇଁ ବିଳମ୍ବ ପରି ଲାଗୁଛି, ବିଳମ୍ବ କରନ୍ତି ନାହିଁ, କାରଣ ବାଇବଲର ପରମେଶ୍ୱର ସମୟ ଅନୁସାରେ କାର୍ଯ୍ୟ କରନ୍ତି। ଯେ ସମୟକୁ ସୃଷ୍ଟି କରିଛନ୍ତି ସେ ସମୟର ମର୍ଯ୍ୟାଦା ଜାଣିଛନ୍ତି, ଯାହା ବି କରନ୍ତି ସମୟ ଅନୁସାରେ କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମେ ସିନା ହାତରେ 20,000 ଟଙ୍କାର ଘଣ୍ଟା ପିନ୍ଧିଛୁ, ଟାଇମ୍ର ଭାଲ୍ୟୁ ଜଣା ନାହିଁ। ଦେଖନ୍ତୁ, ସମସ୍ତଙ୍କ ହାତରେ ଘଣ୍ଟା ଅଛି, ମୋବାଇଲରେ ଘଣ୍ଟା ଅଛି, କିନ୍ତୁ ସମୟର ମୂଲ୍ୟ କିଏ ବୁଝୁଛି? ଆମେ ଯେଉଁମାନେ ସମୟକୁ ଅପଚୟ କରି ଚାଲିଛୁ, ସମୟକୁ ନଷ୍ଟ କରି ଚାଲୁଛୁ, ଆମେ ପ୍ରଭୁଙ୍କୁ ପଚାରୁଛୁ କାହିଁକି ବିଳମ୍ବ? ଯଦି ଆଜି ପ୍ରଭୁଙ୍କର ଆଗମନ ହେଇଯାଏ, ଯଦି ଆଜି ପ୍ରଭୁଙ୍କର ଆଗମନ ହୁଏ, ପ୍ରିୟ ଭାଇ ଭଉଣୀମାନେ, ନା ଆପଣ ଯିବେ, ନା ଆପଣଙ୍କ ପୁଅ ଯିବ, ନା ବୋହୁ ଯିବ, ନା ଶାଶୁ ଯିବ, କିଏ ଯିବ? ସେଇଥିପାଇଁ ବିଳମ୍ବ କରିଛନ୍ତି, ଯେପରି ଆପଣଙ୍କ ମଧ୍ୟରୁ, ଆପଣଙ୍କ ଘରୁ କେହି ଛଡ଼ା ନ ଯାଆନ୍ତି। ଏଇ କଥା ଭୁଲନ୍ତୁ ନାହିଁ। ଆଜି ସମୟ ଥାଉ ଥାଉ, ଆଜି ବେଳ ଥାଉ ଥାଉ, କ'ଣ କରିବେ? ଆପଣା ଜୀବନକୁ ସଜାଡ଼ି ଦେବେ, ପାପ ପଥରୁ ଫେରି ଆସିବେ, ମନ୍ଦତରୁ ଫେରି ଆସିବେ। ଆଉ ସେଇ ଦିନ ଆସୁଛି, ଲେଖାଯାଉଛି 12 ପଦରେ, ସେ ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ଆପଣ କ'ଣ କରିବେ? ଆପଣ ବିଳାସରେ ଜୀବନ କାଟିବେ ନାହିଁ, ଆପଣ ଜାଗତିକତାର ଜୀବନ କାଟିବେ ନାହିଁ। କ'ଣ କରିବେ? ଆପଣ ସଦାଚାରୀ ହେବେ ଆଉ ଧର୍ମପରାୟଣ ଜୀବନ କାଟିବେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଯେଉଁ ପ୍ରକାର ଜୀବନ କାଟୁଛନ୍ତି ସେ ଅବସ୍ଥାରେ ଆପଣ କେଉଁଠି ବି ଯାଇପାରିବେ, କିନ୍ତୁ ମନେ ରଖିଥାନ୍ତୁ, ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ସ୍ପଷ୍ଟ ଭାବରେ କହୁଛନ୍ତି, କାରଣ ତାହା ଧାର୍ମିକତାର ଆବାସସ୍ଥଳ ଅଟେ, ତାହା ଧାର୍ମିକମାନେ ରହିବାର ସ୍ଥାନ ଅଟେ। ସେହି ସ୍ଥାନକୁ କେବଳ ଧାର୍ମିକମାନେ ନିଆଯାଇପାରିବେ। ଅଧାର୍ମିକ ଜୀବନ କାଟିକି, ପାପପୂର୍ଣ୍ଣ ଜୀବନ କାଟିକି, ମନ୍ଦତାର ଜୀବନ କାଟିକି, ଅଶ୍ଳୀଳ ଜୀବନ କାଟିକି ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତେଣୁ ଆପଣ କ'ଣ ମନେ ରଖିବେ ତାହା ମୁଁ ଆପଣମାନେ କହୁଛି। 14 ପଦର ଦେଖିବେ, ଦ୍ୱିତୀୟ ପିତର 3 ପର୍ବ 14 ପଦ, ଏଇଟା ତୃତୀୟ ବିଷୟ, କ'ଣ କରିବେ? ଅତଏବ ହେ ପ୍ରିୟମାନେ, ତୁମେମାନେ ଏହି ସମସ୍ତ ବିଷୟ ଅପେକ୍ଷା କରୁଥିବାରୁ ତାହାଙ୍କ ଛାମରେ ଯେପରି ନିଷ୍କଳଙ୍କ ଓ ଅନିନ୍ଦନୀୟ ହୋଇ ଶାନ୍ତିରେ ଥିବାର ଦେଖାଯିବ, ଏଥିପାଇଁ ଯତ୍ନ କର। ପ୍ରଥମ କଥା ସେ କହୁଛନ୍ତି ସ୍ମରଣ ରଖ, ଦ୍ୱିତୀୟ କଥା କହୁଛନ୍ତି ଭୁଲି ଯାଅ ନାହିଁ, ଆଉ ତୃତୀୟ କଥା କହୁଛନ୍ତି ଯତ୍ନ କର। କ'ଣ ଯତ୍ନ କର? ଯେପରି ଆପଣ ଆଉ ମୁଁ ତାହାଙ୍କ ଛାମୁରେ ନିଷ୍କଳଙ୍କ ଓ ଅନିନ୍ଦନୀୟ ଥିବାର ଦେଖାଯିବୁ। ଆମେ କ'ଣ କରୁଛୁ? ଲୋକ ସାମ୍ନାରେ ଉପର ଠାଉରିଆ ଜୀବନ କାଟି ଆମେ ଲୋକମାନଙ୍କ ସାମ୍ନାରେ ଭଲ ଦେଖାଯିବା ପାଇଁ ଇଚ୍ଛା କରୁଛୁ, ଆମେ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଚ୍ଛା କରୁଛୁ, ଆମେ ଲୋକମାନଙ୍କ ପାଖରେ ଗୋଟେ ଖ୍ରୀଷ୍ଟିଆନ ଭାବରେ ଆପଣ ଜୀବନକୁ ସଜାଡ଼ିବା ପାଇଁ ଚାହୁଁଛୁ। କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଏଇ କଥା ଭୁଲନ୍ତୁ ନାହିଁ। କ'ଣ? ଏଇ ବିଷୟ ଯତ୍ନ କରିବେ, କ'ଣ? ନିଷ୍କଳଙ୍କ ଅନିନ୍ଦନୀୟ ରହିବା ପାଇଁ, ନିଷ୍କଳଙ୍କ ହେବା ଦରକାର, ଅନିନ୍ଦନୀୟ ହେବା ଦରକାର। ଆମ ଜୀବନରେ କୌଣସି କଳଙ୍କ ରହିବାର ନାହିଁ, ଆମ ଜୀବନରେ କୌଣସି ନିନ୍ଦନୀୟ ବିଷୟ ରହିବାର ନାହିଁ। ଆଜି ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋ ଜୀବନରେ ଯଦି କୌଣସି ଏ ପ୍ରକାର ଭୁଲ ଅଛି, କଳଙ୍କିତ ଅଧ୍ୟାୟ ଅଛି, ପ୍ରଭୁ ମୋତେ ସାହାଯ୍ୟ କର। ପ୍ରାର୍ଥନା କରିବା, ପ୍ରଭୁ ମୁଁ ଗୋଟେ ଅନିନ୍ଦନୀୟ ଜୀବନ କାଟିବା ପାଇଁ ଚାହୁଁଛି, ମୋତେ ଦୟା କର ପ୍ରଭୁ, ଯେପରି ମୋର ଜୀବନରେ ପ୍ରଭୁ ଆପଣଙ୍କର ଗୌରବର କାରଣ ହେଇପାରିବ, ମୋର ଜୀବନ ଦ୍ୱାରା ପ୍ରଭୁ ଆପଣ ମହିମା ପାଇବେ, ମୋର ଜୀବନ ଦ୍ୱାରା ପ୍ରଭୁ ଆପଣଙ୍କ ନାମ ଉଚ୍ଚୀକୃତ ହେବ, ମୋତେ ଦୟାକରି ସାହାଯ୍ୟ କର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଏ କଥା କହୁଛି, ଜମା ଭୁଲିବେ ନାହିଁ, କାରଣ ଆମେ ଶେଷ ଅଧ୍ୟାୟର ଖ୍ରୀଷ୍ଟିଆନ, ଆମେ ଶେଷ ପର୍ଯ୍ୟାୟର ଖ୍ରୀଷ୍ଟିଆନ, ଆମେ ଶେଷ ମୁହୂର୍ତ୍ତର ଖ୍ରୀଷ୍ଟିଆନ। କେଉଁଦିନ କ'ଣ ହେବ ଆମେ ଜାଣିନାହୁଁ, ଏନି ଟାଇମ୍ ଏନିଥିଙ୍ଗ ମେ ହ୍ୟାପେନ୍। ତେଣୁ ଆପଣ କ'ଣ କରିବେ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣା ଜୀବନକୁ ସଜାଡ଼ିବେ, ଆଜି ପାପରୁ ଫେରିବେ, ଆଜି ମନ୍ଦତରୁ ଫେରିବେ, ଆଜି ଅବାଟରୁ ଫେରିବେ, ଆଜି ଗୁପ୍ତ ପାପରୁ ଫେରିବେ। ଲେଖାଯାଉଛି କ'ଣ? ଯତ୍ନ କର ଅନିନ୍ଦନୀୟ ହେବା ପାଇଁ, ନିଷ୍କଳଙ୍କ ହେବା ପାଇଁ। ହେ ପ୍ରିୟମାନେ, ଯତ୍ନ କର। ପ୍ରିୟ ଭାଇ ଭଉଣୀମାନେ, ଆଗରୁ ହୁଏତ ଆପଣ ମନ ଇଚ୍ଛା ଜୀବନ କାଟିଛନ୍ତି, କିଏ ଦେଖୁଛି?
କିଏ ଜାଣିଛି ମୁଁ କ'ଣ କଲେ କିଏ ଦେଖୁଛି, ମୁଁ କ'ଣ ଖାଇଲେ କିଏ ଦେଖୁଛି, ମୁଁ କ'ଣ କଲେ କିଏ କ'ଣ କହିବ ମୋତେ, ମୁଁ କାହା ବାପାର ଖାଉଛି, ମୋ ବାପାର ମୁଁ ଖାଉଛି, ମୁଁ ଉପାର୍ଜନ କରି ପିଉଛି, ମୁଁ କରୁଛି, ମୋତେ କିଏ କହିବ। ଭଉଣୀମାନେ ବେଳେବେଳେ କୁହନ୍ତି ଶାଶୁମାନଙ୍କୁ, ମୋତେ ତୁମେ କହିବା ଦରକାର ନାହିଁ, ମୋର ସ୍ୱାମୀର ଉପାର୍ଜନ ମୁଁ ଖାଉଛି। ପିଲାମାନଙ୍କୁ ଯଦି କହିଲେ କ'ଣ କରିବେ, ମୋର ବାପା ମୋତେ ଦେଉଛନ୍ତି, ତୁମେ କହିବା ପାଇଁ କିଏ। ସ୍ୱାମୀମାନଙ୍କୁ କହିଲେ କ'ଣ ବୋଲି କହିବେ, ମୁଁ ଉପାର୍ଜନ କରୁଛି, ମୋର ପଇସାକୁ ମୁଁ କ'ଣ କଲି, ତୋର କ'ଣ ଗଲା, ତୋର କିଛି ଅସୁବିଧା କରୁଛି କି କହ। ସମସ୍ତେ ଟାଉଟର। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନେ କେହି କାହାକୁ ଖାତିର କରୁନାହାନ୍ତି, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଏଇ କଥାକୁ ମନେ ରଖିବେ। ଆପଣଙ୍କର ଟାଉଟରିପଣ ଆପଣଙ୍କ ପାଇଁ ଭାରି ହେଇପାରେ। ଆପଣ ଯେଉଁ ସ୍ପେଚ୍ଛାଚାରୀ ଜୀବନ କାଟୁଛନ୍ତି, ମନ ଇଚ୍ଛା ଜୀବନ କାଟୁଛନ୍ତି, ପାପରେ ଅଛନ୍ତି, ଗୁପ୍ତ ପାପରେ ଅଛନ୍ତି, ଏଇଟା ହୁଏତ ଆପଣଙ୍କ ପାଇଁ ସର୍ବନାଶର କାରଣ ହେଇପାରେ। ତେଣୁ କ'ଣ କରିବେ, ଯତ୍ନ କରିବେ, ଯେପରି ଆପଣ ନିଷ୍କଳଙ୍କ ଆଉ ଅନିନ୍ଦନୀୟ ଥିବାର ଦେଖାଯିବେ। ଭାଇ ଭଉଣୀମାନେ, ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତୁ। ଏବଂ ଶେଷରେ ଗୋଟେ କଥା କହି ସମାପ୍ତ କରିବା ପାଇଁ ଚାହେଁ, ଆପଣ କେଉଁ ବିଷୟ ଭୁଲିବା କଥା ନୁହଁ। ଦ୍ୱିତୀୟ ପିତର ତିନି ପର୍ବ ତାର 17 ପଦ, ଅତଏବ ହେ ପ୍ରିୟମାନେ, ତୁମ୍ଭେମାନେ ପୂର୍ବରୁ ଏହି ସବୁ ଜାଣି ସତର୍କ ହୋଇଥାଅ। ଲେଖାଯାଉଛି, ଅତଏବ ହେ ପ୍ରିୟମାନେ, ତୁମେମାନେ ପୂର୍ବରୁ ଏହି ସବୁ ଜାଣି ସତର୍କ ହୋଇଥାଅ, କାଳେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ି ତୁମେମାନେ ମଧ୍ୟ ଆପଣାମାନଙ୍କ ଦୃଢ଼ତାରୁ ସ୍ଖଳିତ ହୁଅ। କେତେ ବଡ଼ ବିଷୟ ଲେଖାଯାଉଛି, ଯେଉଁମାନେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଲେଖାଯାଉଛି ସତର୍କ ଥାଅ। ଚାରୋଟି କଥା ମୁଁ ଆପଣମାନେ କହିଥିଲି, ଭୁଲିବା କଥା ନୁହଁ। ପ୍ରଥମ ହେଉଛି ସ୍ମରଣ ରଖିବା, ପ୍ରଭୁଙ୍କ ବାକ୍ୟକୁ ଭୁଲିବା ନାହିଁ। ଦ୍ୱିତୀୟ ବିଷୟ କ'ଣ, ଭୁଲି ଯାଅ ନାହିଁ। ତୃତୀୟ ବିଷୟ କ'ଣ, ଯତ୍ନ କର। ଚତୁର୍ଥ ବିଷୟ ହେଉଛି ସତର୍କ ହୋଇଥାଅ। ସବୁବେଳେ କହୁଛନ୍ତି ହେ ପ୍ରିୟମାନେ, ପ୍ରେମର ସହିତ ପିତର ଲେଖୁଛନ୍ତି, କହିବା ପାଇଁ ଚାହାନ୍ତି ପ୍ରିୟମାନଙ୍କୁ, ହେ ପ୍ରିୟମାନେ, ତୁମେମାନେ ପୂର୍ବରୁ ଏଇ ସବୁ ଜାଣି ସତର୍କ ହୋଇଥାଅ। ଯଦି ସତର୍କ ହେବେ ନାହିଁ କ'ଣ ହେବ, ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଦୁରାଚାରୀମାନଙ୍କ ଭ୍ରାନ୍ତିରେ ପଡ଼ିବେ। ଯେଉଁମାନେ ପାପରେ ଅଛନ୍ତି, ମନ୍ଦତାରେ ଅଛନ୍ତି, ଅଶୁଚି ଜୀବନ କାଟୁଛନ୍ତି, ସେମାନଙ୍କର କ'ଣ ପଡ଼ିବେ, ଆପଣ ଫାନ୍ଦରେ ପଡ଼ିଯିବେ, ଭ୍ରାନ୍ତିରେ ପଡ଼ିଯିବେ। ସେମାନେ ଆପଣଙ୍କ ମନକୁ ଭୁଲେଇବେ, ଆପଣଙ୍କୁ ଭ୍ରମିତ କରିବେ, ଆପଣଙ୍କୁ ଲକ୍ଷ୍ୟଚ୍ୟୁତ କରିବେ, ଆପଣଙ୍କୁ କକ୍ଷ୍ୟଚ୍ୟୁତ କରାଇବେ ସେମାନେ। ତେଣୁ କ'ଣ କରିବା ଦରକାର, ଆପଣ କ'ଣ କରିବେ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ କ'ଣ କରିବା ଦରକାର, ମନେ ରଖିଥାନ୍ତୁ, ସତର୍କ ରହିବା ଦରକାର। ନହେଲେ କ'ଣ ହେବେ, ଆପଣ ଦୃଢ଼ତାରୁ ସ୍ଖଳିତ ହେବେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ପତିତ ହୋଇଛନ୍ତି, ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ତଳେ ପଡ଼ିଯାଇଛନ୍ତି, ଅନେକ ସାଧୁ ଲୋକମାନେ, ଅନେକ ପ୍ରଭୁରେ ଚାଲିବା ଲୋକମାନେ କ'ଣ ହେଇଛନ୍ତି, ଲୋକମାନଙ୍କ ପ୍ରବଞ୍ଚନାରେ, ଲୋକମାନଙ୍କ ଫାନ୍ଦରେ, ଲୋକମାନଙ୍କ ବିଳାସପୂର୍ଣ୍ଣ ଜୀବନରେ ଆସକ୍ତ ହୋଇକି, ସେମାନଙ୍କ ପଶ୍ଚାତଗାମୀ ହୋଇକି ବିନଷ୍ଟ ହୋଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁମାନଙ୍କୁ ସାହାଯ୍ୟ କରନ୍ତୁ, ଏ କ୍ଷୁଦ୍ର ସମ୍ବାଦଟି ମନେ ରଖିବେ, କେବେ ବି ଭୁଲିବେ ନାହିଁ। ଯଦି ଚାହୁଁଛନ୍ତି ଆପଣ ପ୍ରଭୁଙ୍କ ରାଜ୍ୟରେ ଗ୍ରହଣୀୟ ହେବା ପାଇଁ, ସେ ଧାର୍ମିକତାର ଆବାସ ସ୍ଥଳରେ ପହଞ୍ଚିବା ପାଇଁ, ଏ ଚାରୋଟି କଥା ଭୁଲିବେନି। ପ୍ରଥମଟା ହେଉଛି ସ୍ମରଣ ରଖିବେ। କ'ଣ ସ୍ମରଣ ରଖିବେ, ଯାହା ଯାହା ଶିକ୍ଷା ପାଇଛନ୍ତି ସେଇଟାକୁ ସ୍ମରଣ ରଖିବେ। ଦ୍ୱିତୀୟ ବିଷୟ ହେଉଛି ଭୁଲିବେ ନାହିଁ। କ'ଣ ଭୁଲିବେ ନାହିଁ, ଯେ ପୃଥିବୀ କାହିଁକି ଅଛି, ଏ ପୃଥିବୀ ଆପଣଙ୍କ ରହିବା ପାଇଁ ସ୍ଥାନ ନାହିଁ, ଏଇଟା ଆପଣଙ୍କ ଯୋଗ୍ୟ ସ୍ଥାନ ନାହିଁ, ଏଇଟା କ'ଣ ଅଧାର୍ମିକ ଲୋକମାନଙ୍କ ବିଚାର ଆଉ ବିନାଶ ପାଇଁ, ଅଗ୍ନି ପାଇଁ ସଞ୍ଚିତ ହୋଇକି ଅଛି। ପ୍ରଭୁଙ୍କ ଦୃଷ୍ଟିରେ ସହସ୍ର ବର୍ଷ ଗୋଟିଏ ଦିନ, ଗୋଟିଏ ଦିନ ସହସ୍ର ବର୍ଷ ତୁଲ୍ୟ, ଏଇଟା ଆପଣ ଭୁଲିଯିବେ ନାହିଁ। ଆଉ ତୃତୀୟ ବିଷୟ କ'ଣ କରିବେ, ନିଜକୁ ନିଷ୍କଳଙ୍କ ଅନିନ୍ଦନ ରଖିବା ପାଇଁ ଯତ୍ନ କରିବେ। ଆଉ ଚତୁର୍ଥ ବିଷୟ, ସତର୍କ ରହିବେ ଏ ନାମଧାରୀ ଖ୍ରୀଷ୍ଟିଆନମାନଙ୍କ ଠାରୁ, ଏ ଜାଗତିକ ମନା ଲୋକମାନଙ୍କ ଠାରୁ, ଏ ପ୍ରଭୁକୁ ଜାଣିନଥିବା ଲୋକମାନଙ୍କ ଠାରୁ ଆପଣ ସାବଧାନ ରହିବେ। ନହେଲେ କ'ଣ ହେବେ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ସ୍ଖଳିତ ହେବେ, ସେମାନଙ୍କ ଫାନ୍ଦରେ ପଡ଼ିବେ, ସେମାନଙ୍କୁ ଆପଣ ଆକର୍ଷଣ କରିକି ନେଇଯିବେ। ଆପଣ କାହା ସହିତ ମିଳାମିଶା କରନ୍ତି, କେଉଁମାନଙ୍କ ସହିତ ବନ୍ଧୁତା ରଖନ୍ତି, ଆତ୍ମିକ ଲୋକମାନଙ୍କ ସହିତ ରଖିଲେ ଆତ୍ମିକ ହେବେ, ଜାଗତିକ ମନା ଲୋକ ସହିତ ସମ୍ପର୍କ କଲେ ଜାଗତିକ ମନା ହେବେ। ମିଶନ୍ତୁ, କାମ କରନ୍ତୁ, ଚାକିରି କରନ୍ତୁ, ରିଲେଟିଭ୍ ସାଙ୍ଗେ ମିଶନ୍ତୁ, କିନ୍ତୁ ସହଭାଗିତା ରଖନ୍ତୁ ନାହିଁ। ସହଭାଗିତା କେବଳ ବିଶ୍ୱାସୀମାନଙ୍କ ସହିତ, ସାଧୁମାନଙ୍କ ସହିତ, ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ ଜଣେ ପ୍ରସ୍ତୁତ ଅଛନ୍ତି, କେବଳ ସେମାନଙ୍କ ସହିତ ହିଁ ଘନିଷ୍ଠତା ରଖନ୍ତୁ, ତେବେ ଯାଇକି ଆପଣ ସଂଗୃହିତ ହୋଇ ରହିପାରିବେ, ନହେଲେ ଆପଣ ସ୍ଖଳିତ ହେବେ। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସଚେତନ କରାଇଛନ୍ତି। ଏଣେ ବାଇବଲ କେମିତି ସମାପ୍ତ ହୋଇଛି, ଦେଖ ଆମେ ଶୀଘ୍ର ଆସୁଅଛୁ, ଯୀଶୁ ତ ଶୀଘ୍ର ଆସୁଛନ୍ତି, ଆପଣ ପ୍ରସ୍ତୁତ ଅଛନ୍ତି କି?
ଆପଣ ଜାଗ୍ରତ ଜୀବନ କାଟୁଛନ୍ତି କି? ଆପଣ ଅପେକ୍ଷାରତ ଜୀବନ କାଟୁଛନ୍ତି କି? କିନ୍ତୁ କୌଣସି ମୁହୂର୍ତ୍ତରେ କ'ଣ ବି ହେଇଯାଇପାରେ। ତେଣୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଦାସ ଭାବରେ ଆପଣ ସାବଧାନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ଜାଗ୍ରତ ରୁହନ୍ତୁ, ହେଳାରେ ନିଅନ୍ତୁ ନାହିଁ, ଅବହେଳିତ ଜୀବନ କାଟନ୍ତୁ ନାହିଁ। କାରଣ ପରମେଶ୍ୱର ଆପଣଙ୍କ ସହିତ କଥା ହେଉଛନ୍ତି, ବ୍ୟକ୍ତିଗତ ଭାବରେ କଥା ହେଉଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଶୁଣିଥିବା ବାକ୍ୟକୁ ପୁଣି ଆପଣ ଆପଣା ସ୍ମରଣରେ ଆଣିବା। ଅନେକ ବାକ୍ୟ ଶୁଣିଛୁ ଆମେ, ଅନେକ ଶିକ୍ଷା ଶୁଣିଛୁ ଆମେ, ଅନେକ କଥା ଆମେ ଶୁଣିଛୁ, କିନ୍ତୁ ପ୍ରିୟ ଭାଇ ଭଉଣୀମାନେ ଆମେ ପାର୍ଶ୍ୱରେ ଦେଇଛୁ, ଲୋକମାନଙ୍କର କଥା ମନେ ରଖିଛୁ, କିନ୍ତୁ ପ୍ରଭୁ ଯାହା କହିଛନ୍ତି ପାର୍ଶ୍ୱରେ ଯାଇଛୁ। ଆଜି ପୁଣି ଥରେ ସ୍ମରଣରେ ଆଣନ୍ତୁ, ଭୁଲି ଯାଆନ୍ତୁ ନାହିଁ। ଅନେକ ଭାବନ୍ତି ବିଳମ୍ବ ହେଲା, କାଳେ ବୋଧେ ପ୍ରଭୁ ଆସିବେ ନାହିଁ, ନିଶ୍ଚୟ ଆସିବେ, ଏଇ କଥା ଆପଣ ଭୁଲନ୍ତୁ ନାହିଁ। ତୃତୀୟ ବିଷୟ କ'ଣ କରିବେ? ନିଷ୍କଳଙ୍କ ଅନିନ୍ଦନୀୟ ରହିବା ପାଇଁ ଯତ୍ନ କରିବେ, ପୁଣି ସତର୍କ ରହିବେ, ଯେପରି ଦୁରାଚାରୀମାନଙ୍କ କାମୁକତାରେ ପଡ଼ିବେ ନାହିଁ, ସେମାନଙ୍କର ଫାନ୍ଦରେ ପଡ଼ିବେ ନାହିଁ, ସେମାନଙ୍କ ପ୍ରରୋଚନାରେ ଆସିବେ ନାହିଁ ଆପଣ। ସେଥିପାଇଁ କ'ଣ କରିବେ? ପ୍ରାର୍ଥନା ରହିବେ। ମୁଁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରିବା ପାଇଁ ଚାହେଁ। ମୁଁ ପ୍ରାର୍ଥନା କରିବା ସମୟରେ ଆପଣମାନେ ଚକ୍ଷୁ ବନ୍ଦ କରନ୍ତୁ, ମଥା ନଥ କରନ୍ତୁ, ସମର୍ପିତ ହୋଇଯାଆନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ଆଜି ମୁଁ ପୁଣିଥରେ ସମର୍ପିତ ହେଉଛି, ଏ କଥାକୁ ମୁଁ କେବେ ଭୁଲିବି ନାହିଁ, ପ୍ରଭୁ ମୋତେ ଦୟାକରି ସ୍ମରଣ ଅଣେଇ ଦିଅନ୍ତୁ, ପବିତ୍ରାତ୍ମା ପରମେଶ୍ୱର ମୋତେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ପ୍ରଭୁ ମୁଁ ପ୍ରାର୍ଥନା କରୁଛି, ପ୍ରତ୍ୟେକକୁ ସାହାଯ୍ୟ କର, ପ୍ରତ୍ୟେକକୁ ଅନୁଗ୍ରହ କର ପ୍ରଭୁ। ଯେଉଁମାନେ ଆଜିର ବାକ୍ୟ ଶୁଣିଛନ୍ତି ପ୍ରଭୁ, ଆପଣାର କରିଛନ୍ତି ପ୍ରଭୁ, ସେମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଆଜିଠାରୁ ଗୋଟେ ସତର୍କ ଜୀବନ କାଟିବା ପାଇଁ, ଆଜିଠାରୁ ଗୋଟେ ଜାଗ୍ରତ ଜୀବନ କାଟିବା ପାଇଁ, ଆଜିଠାରୁ ଅପେକ୍ଷାରତ ଜୀବନ କାଟିବା ପାଇଁ ପ୍ରଭୁ ସେମାନଙ୍କୁ ସାହାଯ୍ୟ କର ପ୍ରଭୁ। ପ୍ରତିଟି ମନ୍ଦରୁ ରକ୍ଷା କର, ପାପରୁ, ଦୁଷ୍ଟତାରୁ, ଅସୁସ୍ଥତାରୁ ରକ୍ଷା କର ପ୍ରଭୁ, ସେମାନଙ୍କ ସହିତ ରହି କହି ନିଅ। ଗରମ ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରୁଛି। ମୁଁ ଜାଣେ ନା ପ୍ରଭୁ, ଶୁଣୁଥିବା ଭାଇ ଭଉଣୀମାନେ, ଏ ବାକ୍ୟଟି ଦେଖୁଥିବା ଭାଇ ଭଉଣୀମାନେ କେଉଁ ପାପରେ ଅଛନ୍ତି, କି ପ୍ରକାର ପରିସ୍ଥିତିରେ ଅଛନ୍ତି ମୁଁ ଜାଣିନାହିଁ, କିନ୍ତୁ ପ୍ରାର୍ଥନା କରୁଛି ପିତା, ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଯେପରି ଆଜିଠାରୁ ପ୍ରଭୁ ସେମାନେ ଅପେକ୍ଷାରତ ଜୀବନ କାଟିବେ, ଜାଗ୍ରତ ଜୀବନ କାଟିବେ, ଆପଣଙ୍କ ସଙ୍ଗତିରେ ରହିବେ, ଆପଣଙ୍କ ଉପସ୍ଥିତ ରହିବେ ପ୍ରଭୁ, ଏ ପ୍ରକାର ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଯଦି ସେମାନେ କୌଣସି କଷ୍ଟ ଦେଇଯାଉଛନ୍ତି, କୌଣସି ଗୁପ୍ତ ପାପରେ ପଡ଼ିଯାଇଛନ୍ତି, କୌଣସି ମନ୍ଦତାର ଶିକାର ହୋଇଯାଇଛନ୍ତି, ପ୍ରାର୍ଥନା କରୁଛି ପ୍ରଭୁ ସେ ମନ୍ଦତା ରକ୍ଷା କର, ସହିତ ପରମେଶ୍ୱର ହୁଅ, ଆଶୀର୍ବାଦ କର। ହେ ପ୍ରଭୁ ପରମେଶ୍ୱର, ଆପଣଙ୍କ ନାମ ମହିମାନିତ ହଉ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣ ଆମସ୍ତ କଥା ହେଇଥିବାରୁ ଧନ୍ୟବାଦ ଦେଉଛି। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଶୁଣିଥିବା ବାକ୍ୟ ପ୍ରମାଣେ ପ୍ରଭୁ ଆପଣମାନଙ୍କ ଜୀବନରେ ତାଙ୍କର ମହିମାଯୁକ୍ତ କାର୍ଯ୍ୟକୁ କରନ୍ତୁ, ଯେପରି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ପାଇଁ ଅପେକ୍ଷାରତ ଜୀବନ କାଟିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।